ଆଜି ଆସନ୍ତୁ ଆମ୍ଭେମାନେ ମିଥ୍ୟାରୁ ସତ୍ୟକୁ ଚିହ୍ନିବା ଏହି ଉପଦେଶ ଶୀର୍ଷକର ଅନ୍ତର୍ଗତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା। ଏହି ସଂସାରରେ ଆମ୍ଭମାନଙ୍କ ଦୈନିକ ଜୀବନରେ ଆମ୍ଭମାନଙ୍କ ଆଖପାଖର ମନୁଷ୍ୟ ଲକ୍ଷାଧିକ ବସ୍ତୁର ସାମ୍ନା କରୁଛନ୍ତି। ସେଥିମଧ୍ୟରୁ କିଛି ସତ୍ୟ ଓ କିଛି ମିଥ୍ୟା। ଏପର୍ଯ୍ୟନ୍ତ କି ଯେତେବେଳେ ଆମ୍ଭେମାନେ ଭିଡ଼ିଓରେ ସମାଚାର ଦେଖୁଅଛୁ, ଅତୀତରେ ଆମ୍ଭେ ମାନୁଥିଲୁ କି ମିଡ଼ିଆ କେବଳ ସେହି ମାମଲା ଉପରେ ରିପୋର୍ଟ କରେ ଯାହା ସତ୍ୟ ଅଟେ। କିନ୍ତୁ ଏହି ଦିନମାନଙ୍କରେ ଆମ୍ଭମାନଙ୍କୁ ଜଣାପଡ଼ୁଅଛୁ କି ଅନେକ ମିଥ୍ୟା ସମାଚାର ମଧ୍ୟ ଅଛି, ଯାହା ଇଣ୍ଟରନେଟ୍ ଓ ଅନ୍ୟ ଲୋକ ସମାଚାରର ମାଧ୍ୟମରେ କେବଳ ପ୍ରସାରିତ ହୁଏ। ଯେତେବେଳେ ବିଶ୍ୱାସର କଥା ଆସେ, ତେବେ ସତ୍ୟ ଓ ମିଥ୍ୟା ଅଛି। ଏହି କାରଣରୁ ଆମ୍ଭମାନଙ୍କୁ ମିଥ୍ୟାରୁ ସତ୍ୟକୁ ଚିହ୍ନିବା ପାଇଁ ବୁଦ୍ଧିର ଆବଶ୍ୟକତା ଅଛି। ବାଇବଲରେ ରାଜା ସଲୋମନଙ୍କୁ ବୁଦ୍ଧିର ରାଜା ରୂପରେ ବର୍ଣ୍ଣନା କରାଯାଇଅଛି। ହଁ ନା? ପରମେଶ୍ୱର ସଲୋମନଙ୍କୁ ଏକ ପ୍ରତିଭା ରୂପରେ ମିଥ୍ୟାରୁ ସତ୍ୟକୁ ଚିହ୍ନିବାର କ୍ଷମତା ପ୍ରଦାନ କଲେ। ଗୋଟିଏ ହିଁ ଘରେ 2 ଜଣ ସ୍ତ୍ରୀ ରହୁଥିଲେ, ଆଉ ସେମାନେ ଦୁହେଁ ସନ୍ତାନ ପ୍ରସବ କଲେ। ଦିନେ ଶୋଇବା ସମୟରେ ସେମାନଙ୍କ ମଧ୍ୟରୁ ଜଣେ ଆପଣା ହିଁ ସନ୍ତାନ ଉପରେ ଲଦି ହୋଇ ଶୋଇବାରୁ ସେହି ସନ୍ତାନର ମୃତ୍ୟୁ ହୋଇଗଲା। ଏଥିପାଇଁ ସେ ଆପଣା ମରିଯାଇଥିବା ସନ୍ତାନକୁ ଅନ୍ୟ ସ୍ତ୍ରୀର ପାଖରେ ରଖିଦେଲା, ଆଉ ଅନ୍ୟ ସନ୍ତାନକୁ ଆଣି ଆସିଲା। ଯେତେବେଳେ ଅନ୍ୟ ସ୍ତ୍ରୀ ଉଠିଲା, ତେବେ ସନ୍ତାନଟି ମରିଯାଇଥିବାର ଦେଖିଲା। କିନ୍ତୁ ଯେତେବେଳେ ସେ ତାହାକୁ ଧ୍ୟାନରେ ଦେଖିଲା, ତେବେ ଏହି ସନ୍ତାନ ତାହାର ନଥିଲା। ତେବେ ସେ ପ୍ରଥମ ସ୍ତ୍ରୀର ପାଖରେ ସନ୍ତାନକୁ ଦେଖିଲା କି ତାହାର ପୁତ୍ର ଥିଲା। ଯଦିଓ ସନ୍ତାନ କେତେ ଛୋଟ ହେଉନା କାହିଁକି, ମାତାକୁ ତୁରନ୍ତ ଜଣାପଡ଼େ କି ତାହାର ସନ୍ତାନ କିଏ। ଏହି ମାମଲାକୁ ନେଇ ଦୁହେଁ ସ୍ତ୍ରୀ ରାଜା ସଲୋମନଙ୍କ ପାଖକୁ ଗଲେ। ଏହି ସନ୍ତାନ ମୋହରି, କିନ୍ତୁ ସେହି ସ୍ତ୍ରୀ ଆପଣା ମରିଯାଇଥିବା ସନ୍ତାନକୁ ମୋ ପାଖରେ ରଖିଦେଲା, ଆଉ ସେ ମୋ ସନ୍ତାନକୁ ନେଇଗଲା ଯେମିତିକି ସେ ତାହାର ସନ୍ତାନ। ଦୟାକରି ମକଦ୍ଦମା ଦ୍ୱାରା ସତ୍ୟ ପ୍ରକଟ କରନ୍ତୁ। ସେମାନେ ଏହି ମାମଲାକୁ ରାଜାଙ୍କ ସମ୍ମୁଖରେ ଆଣିଲେ। ଏହି ଦିନମାନଙ୍କରେ DNA ଦ୍ୱାରା ଏହା ଜଣାଯାଇପାରିବ କି ସତ୍ୟ ମାତା କିଏ ଅଟନ୍ତି, କିନ୍ତୁ ଏହା ବହୁତ ଲମ୍ବା ସମୟ ପୂର୍ବର କଥା ଥିଲା। ସେହି ଦିନମାନଙ୍କରେ ଯେତେବେଳେ ସେମାନଙ୍କ ପାଖରେ କୌଣସି ବୈଜ୍ଞାନିକ ପ୍ରଣାଳୀ ନଥିଲା, ତେବେ ସତ୍ୟ ମାତାକୁ ଚିହ୍ନିବା ବହୁତ ହିଁ ମୁସ୍କିଲ କାମ ଥିଲା। ସେହି ସମୟ ବହୁତ ଲୋକମାନେ ଧ୍ୟାନରେ ଦେଖୁଥିଲେ କି ରାଜା ସଲୋମନ କେମିତି ନ୍ୟାୟ କରିବେ। ସେହି ଦିନମାନଙ୍କରେ ଇସ୍ରାଏଲଙ୍କ ସମୟର ନିୟମ ଅନୁସାରେ ଯେତେବେଳେ ଦୁଇ ପକ୍ଷ ଗୋଟିଏ ବିଷୟ ପାଇଁ ସ୍ୱାଭିମତ୍ୱ ଦାବି କରୁଥିଲେ, ଆଉ ଯଦି ସତ୍ୟର ଘୋଷଣା କରାଯାଇପାରିବ ନାହିଁ, ତେବେ ସେମାନଙ୍କୁ ବସ୍ତୁକୁ ବିଭାଜିତ କରିବା ଓ ଅଧା ଅଧା କରି ଦେବାକୁ ପଡ଼ୁଥିଲା। ଏଥିପାଇଁ ସେହି ନିୟମ ଅନୁସାରେ ସଲୋମନ ଏକ ଘୋଷଣା ଶୁଣାଇଲେ। ଏହି ସ୍ତ୍ରୀର ଦାବି କି ସନ୍ତାନ ତାହାର ପୁତ୍ର ଅଟେ, ସେହି ସ୍ତ୍ରୀର ଦାବି କି ତାହାର। ରାଜା ସଲୋମନ କହିଲେ, ସନ୍ତାନକୁ 2 ଭାଗରେ ଖଣ୍ଡ କରିଦିଅ, ଆଉ ଅଧା ଏହାକୁ ଓ ଅଧା ତାହାକୁ ଦିଅ। ଏହି ବିଚାରରେ ସଲୋମନଙ୍କ ବୁଦ୍ଧି ଲୁଚିଅଛି। ରାଜା ସଲୋମନ ମାତାଙ୍କର ବାସ୍ତବିକତା ସ୍ୱଭାବକୁ ବୁଝିଲା। ତାଙ୍କୁ ଆତ୍ମବିଶ୍ୱାସ ଥିଲା କି ସେ କହିପାରିବ କି ସତ୍ୟ ମାତା କିଏ ଅଟନ୍ତି। ଏଥିପାଇଁ ସେ ସନ୍ତାନକୁ 2 ଖଣ୍ଡ କରିବାକୁ ଆଦେଶ ଦେଲା। ସନ୍ତାନକୁ 2 ଖଣ୍ଡ କରିବା ପାଇଁ ସନ୍ତାନକୁ ମାରିବାକୁ ହେବ। କିନ୍ତୁ ସଲୋମନ ଜଣେ କ୍ରୂର ରାଜା ନଥିଲେ। ଯେମିତି ତାହାର ନାମ ସଲୋମନର ଅର୍ଥ ଶାନ୍ତି ଥିଲା, ଠିକ୍ ସେମିତି ହିଁ ସେ ଜଣେ ଏପରି ରାଜା ଥିଲା ଯେ ଶାନ୍ତି ଓ ଶ୍ରଦ୍ଧାରେ ପ୍ରେମ କରୁଥିଲା ଓ କଦାପି କ୍ରୂର ବା ନିର୍ଦ୍ଦୟ ନଥିଲା। ଯେତେବେଳେ ଖଣ୍ଡ କରିବା ଲୋକ ସନ୍ତାନକୁ 2 ଖଣ୍ଡ କରିବା ପାଇଁ ଖଣ୍ଡା କାଢ଼ିଲା, ତେବେ ସତ୍ୟମାତା କ'ଣ କହିଲା? ଓଃ, ଦୟାକରି ଜୀବିତ ସନ୍ତାନକୁ ତାହାକୁ ଦେଇଦିଅ, କିନ୍ତୁ ତାହାକୁ କୌଣସି ପ୍ରକାରେ ମାର ନାହିଁ। ମିଥ୍ୟା ମାତା ଜଣକ କ'ଣ କହିଲା? ସେ ନା ତ ମୋରି ଆଉ ନା ତୋର, ତାହାକୁ 2 ଖଣ୍ଡ କରାଯାଉ। 2 ସ୍ତ୍ରୀଙ୍କର ପ୍ରତିକ୍ରିୟା ବିଲକୁଲ ଭିନ୍ନ ଥିଲା। ଏଥିରେ ସଲୋମନ କହିଲା, ସେ ସତ୍ୟ ମାତା ଅଟନ୍ତି। ସେହି ସ୍ତ୍ରୀ ଯିଏ ସନ୍ତାନର ଜୀବନ ନିମନ୍ତେ ପ୍ରାର୍ଥନା କଲା, ଯଦି ହିଁ ତାଙ୍କୁ ଦିଆ ନଯାଏ, କିନ୍ତୁ ସେ ସତ୍ୟ ମାତା ଅଟନ୍ତି। ସେହି ସ୍ତ୍ରୀକୁ ଜୀବିତ ସନ୍ତାନଟି ଦିଅ।
परमेश्वर जो बुद्धि देले ताहा द्वारा सत्य और मिथ्यार पर्दाफाश हैला। एही जुग निमंते जेउथिरे आम्भे माने रहुअछु बाइबल आम्भमानंकु चेतावनी देइअछि कि अनेक मिथ्या भाववादी ओ भंड ख्रीष्ट प्रकट हेबे आउ से माने जदि होई पारे मनोनीत लोकमानंकु मध्य भ्रांत करिवे। एही कारणरु आम्भमानंक पाखरे मध्य बुद्धि हेबा उचित जहा सोलोमन परमेश्वरंक ठारु प्राप्त करिथिला, जहा द्वारा एही जुगरे मध्य आम्भे मिथ्यारु सत्यकु चिन्हि परिबा। जदि आम्भमानंक पाखरे एपरि बुद्धि नाही तेबे मनोनीत लोकमानंक सहित मध्य कोन हेबो? आम्भमानंक आखपाखरे हेउथिबा विभिन्न प्रकारर चतुर योजना द्वारा भ्रांत होई पारु। पवित्र आत्मांक एही जुगरे एपरि परिस्थिति अछि। जदि आम्भे माने भ्रांत करा जिबा ओ अनंत स्वर्ग राज्यर ठीक सम्मुखरे उद्धार को हराई देबा तेबे यहा केते दुर्भाग्यपूर्ण और दयनीय हेबो। सोलोमन महान बुद्धिर सहित जात होई नथिला, किंतु ताहाकु किए देला? से परमेश्वर थिले जे ताहाकु बुद्धि देले। सही प्रकार आम्भमानंकु मध्य परमेश्वरंक वाक्य द्वारा बुद्धि प्राप्त करिबा उचित, जहा द्वारा आम्भे खरापकु हराई पारिबा और प्रत्येक परिस्थिति रे परमेश्वरंक पवित्र और धार्मिक इच्छा को धरी रखि पारिबा। आसंतु आम्भे होसेय अध्याय 6 उपरे एक नजर पकेइबा। पद 3 पुणी आम्भे माने ज्ञात हेउ कहार सदाप्रभुंकु ज्ञात हेबा पई ताहांक पश्चात गमन करू। जेतेबेले आम्भे परमेश्वरंकु जानिबा पई यत्न करिबा तेबे जे आम्भे मिथ्या मध्यरु सत्य को चिन्हि पारिबा। कारण परमेश्वर से अटंती जे सर्वदा सत्य आड़कु आम्भमानंक नेतृत्व करंती। तेबे आम्भे परमेश्वरंक वाक्य को कोन कहू? आम्भे यहा सत्य कहू कि नहीं? परमेश्वरंकर वाक्य ही सत्य अटे। जदि आम्भमानंक मनरे सर्वदा परमेश्वरंकर वाक्य अछि तेबे यहा कहूथाय कि आम्भे वाक्य अनुଯାयी जीवन यापन करूअछु कि नहीं? आम्भे सर्वदा सत्यर पक्षरे छिड़ा होई परिबा। आसंतु आम्भे माने पद 3 सहित जारी रहिबा। पुणी आम्भे माने ज्ञात हेउ सदाप्रभुंक ज्ञात हेबा पई ताहांकर पश्चात गमन करू। ताहांकर उदय अरुणोदय तुल्य निश्चित, आउ से आम्भमानंक निकटको वृष्टि तुल्य भूमि सेचनकारी शेष वृष्टि तुल्य आसीबे। पद 6 कारण बलिदान नुहे मात्र दया ओ हम अपेक्षा परमेश्वरंक विषय कौन? ज्ञान वासना करू। कौन मते मिथ्या द्वारा भ्रांत करा जाउ अछि? यहा कहू अछि कि एही प्रकारर विवेक केवल परमेश्वरंक ज्ञान रखिबा द्वारा आसी थाए। 2000 वर्ष पूर्वे यीशु पृथ्वी रे आसिले ओ से आपण शिष्य मानंकु अनेक अनुभूति और शिक्षा देले। दिने यीशु शिष्य मानंकु पचारिले कि कोन से माने परमेश्वरंकु ठीक रे जानिसंती ओ बुझिसंती कि नहीं? माथ्यू अध्याय 16 पद 13 रे यहा लेखा अछि। परे यीशु कैसरिया फिलिपी अंचल को आसी आपणा शिष्य मानंकु पचारिबाकु लागिले, मनुष्य पुत्र किए बोली लोके कोन कहंती? यहा पचारिबा व्यतीत कि कोन लोकमानंक पाखरे ठीक प्रकारे मोहर ज्ञान अछि? यीशु परोक्ष रूप रे पचारिले, मनुष्य पुत्र किए बोली लोके कोन कहंती? से शिष्य मानंकु पचारिले कि से माने यीशु ख्रीष्टंक विषय रे केते बुझुथिले। पद 13 परे यीशु कैसरिया फिलिपी अंचल को आसी आपणा शिष्य मानंकु पचारिबाकु लागिले, मनुष्य पुत्र किए बोली लोके कोन कहंती? पद 14 एथिरे से माने कहिले, केही केही कहंती बाप्तिजिक जोहन, केही केही एलियो, आउ केही केही जिरिमियो अबा भाववादी मानंक मध्यरु जणे। कोन एपरि लागू अछि कि से माने यीशुंकु उचित रूपे बुझिथिले? संसारर लोक माने यीशुंकु उचित रूपे जानि नथिले। से माने उचित उत्तर देले नहीं। एही कारणरु यीशु शिष्य मानंकु पद 15 रे पचारिले। से सेमानंकु पचारिले, किंतु मु किए बोली तुम्हे माने कोन कहूअछ? यीशु पचारिले, तुम्हे माने मते कोन विश्वास करूअछ? पद 16 सिमोन पीतर उत्तर देले, आपण ख्रीष्ट जीवंत ईश्वरंक पुत्र। परमेश्वरंक पुत्रंक विषय रे जिसाय अध्याय 9 रे लेखा जाय अछि,
ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଆଉ ପୁତ୍ର ପରାକ୍ରମୀ ପରମେଶ୍ୱର ଓ ଅନନ୍ତକାଳୀନ ପିତା। ଅନ୍ୟ ଶବ୍ଦରେ ପିତରଙ୍କ ଅର୍ଥ ଥିଲା କି ଯୀଶୁ ପରମେଶ୍ୱର ଅଟନ୍ତି। ସେ ଉତ୍ତର ଦେଲା, ଆପଣ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ପଦ 17। ଏଥିରେ ଯୀଶୁ ତାଙ୍କୁ ଉତ୍ତର ଦେଲେ, ହେ ଜୁନସର ପୁତ୍ର ସିମନ, ତୁମେ ଧନ୍ୟ। ସମସ୍ତ ଲୋକମାନେ ଭୁଲ ଉତ୍ତର ଦେଲେ। କିଛି ଜିର୍ମିୟ ବା ଭାବବାଦୀ ମାନଙ୍କ ମଧ୍ୟରୁ ଜଣେ କହିଲେ, ଆଉ କିଛି ଏଲିୟ କହିଲେ। ଅନେକ ଭିନ୍ନ ଭିନ୍ନ ଉତ୍ତର ଥିଲା, କିନ୍ତୁ ଯୀଶୁ ପିତରଙ୍କ ଉତ୍ତରକୁ ଉଚିତ ଉତ୍ତର ରୂପରେ ସ୍ୱୀକାର କଲେ। ଏଥିରେ ଯୀଶୁ ତାଙ୍କୁ ଉତ୍ତର ଦେଲେ, ହେ ଜୁନସର ପୁତ୍ର ସିମନ, ତୁମେ ଧନ୍ୟ, କାରଣ ମନୁଷ୍ୟ ତୁମ୍ଭ ନିକଟରେ ଏହା ପ୍ରକାଶ କରିନାହଁ, ବରଂ ମୋହର ସ୍ୱର୍ଗସ୍ଥ ପିତା ପ୍ରକାଶ କରିଅଛନ୍ତି। ଆଉ ମୁଁ ମଧ୍ୟ ତୁମକୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ। ମୁଁ ତୁମ୍ଭକୁ ସ୍ୱର୍ଗ ରାଜ୍ୟର କଞ୍ଜି ଦେବି, ଆଉ ତୁମ୍ଭେ ପୃଥିବୀରେ ଯାହା କିଛି ବନ୍ଦ କରିବ, ସ୍ୱର୍ଗରେ ତାହା ବନ୍ଦ ରହିବ। ପୁଣି ପୃଥିବୀରେ ଯାହା କିଛି ମୁକ୍ତ କରିବ, ସ୍ୱର୍ଗରେ ତାହା ମୁକ୍ତ ରହିବ। ଅଧିକାଂଶ ଲୋକମାନେ ଭାବିଲେ କି ଯୀଶୁ କେବଳ ନାଜରିତୀୟ ବଢ଼େଇ ଯୋସେଫଙ୍କ ପୁତ୍ର ଓ ମରିୟମଙ୍କ ପୁତ୍ର ଥିଲା। କିନ୍ତୁ ଯେତେବେଳେ ଯୀଶୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମେମାନେ କ'ଣ କହୁଅଛ? ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଯୀଶୁ କହିଲେ, ତୁମ୍ଭେ ଧନ୍ୟ। ଯଦି ହିଁ ଅଧିକାଂଶ ଅନ୍ୟ ଲୋକମାନେ ଉଚିତ ଭାବରେ ବୁଝି ପାରିଲେ ନାହିଁ, କିନ୍ତୁ ତୁମ୍ଭେ ଉଚିତ ଢଙ୍ଗରେ ବୁଝିଲ। ମୁଁ ତୁମ୍ଭକୁ ସ୍ୱର୍ଗ ରାଜ୍ୟର କଞ୍ଜି ଦେବି, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି। ପିତରଙ୍କ ଉତ୍ତରକୁ ଶୁଣିବା ପରେ ଯୀଶୁ ପିତରଙ୍କୁ ପ୍ରଚୁର ଅନୁଗ୍ରହ ଓ ଆଶୀର୍ବାଦ ଦେଲେ। ଏହା କେବଳ ପୁତ୍ରଙ୍କ ଯୁଗରେ ସମ୍ବନ୍ଧିତ ନାହିଁ, ପବିତ୍ର ଆତ୍ମାଙ୍କ ଏହି ଅନ୍ତିମ ଯୁଗରେ ମଧ୍ୟ। ଯଦି ହିଁ ଅନେକ ଲୋକମାନେ ଆମମାନଙ୍କ ପରମେଶ୍ୱରଙ୍କୁ କେବଳ ଜଣେ ଦୟାଳୁ ପଡ଼ୋଶୀ ବା ଜଣେ ଭଦ୍ର ବ୍ୟକ୍ତିଙ୍କ ରୂପରେ ଜାଣିଲେ, କିନ୍ତୁ ଯଦି ଆମ୍ଭେ ଆପଣା ବିଶ୍ୱାସକୁ ଏହା କହୁଥାଇ ପ୍ରମାଣ କରିବା, ଆପଣ ଜୀବିତ ପରମେଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ, ତେବେ ପରମେଶ୍ୱର କ'ଣ କହିବେ? ତୁମ୍ଭେ ଧନ୍ୟ ଅଟ, ତୁମ୍ଭେ ସତରେ ଧନ୍ୟ ଅଟ। ଆମମାନଙ୍କୁ ପରମେଶ୍ୱରଙ୍କୁ ଜାଣିବା ଅଛି। ଯଦି ଆମ୍ଭେ ପରମେଶ୍ୱରଙ୍କୁ ଉଚିତ ରୂପେ ଜାଣିବା, ତେବେ ଆମ୍ଭେ ମିଥ୍ୟାରୁ ସତ୍ୟକୁ ଚିହ୍ନି ପାରିବା। ଯେତେବେଳେ ଆମ୍ଭେ ପରମେଶ୍ୱରଙ୍କ ବିଶେଷତାକୁ ଓ ତାଙ୍କ ସ୍ୱଭାବକୁ ବୁଝିବା, ତେବେ ଯଦି ହିଁ ସହସ୍ର ମିଥ୍ୟା ଖ୍ରୀଷ୍ଟ ଓ ମିଥ୍ୟା ଭାବବାଦୀ ଆମମାନଙ୍କ ସମ୍ମୁଖରେ ପ୍ରକଟ ହେବେ, ଆମ୍ଭେ ମିଥ୍ୟା ମଧ୍ୟରୁ ସତ୍ୟକୁ ଚିହ୍ନି ପାରିବା। ଆମମାନଙ୍କ ବିଶ୍ୱାସର ଉଦ୍ଦେଶ୍ୟ ଓ ଗନ୍ତବ୍ୟ ଆମମାନଙ୍କ ପରମେଶ୍ୱର ଅଟନ୍ତି। ପରମେଶ୍ୱରଙ୍କ ଆଡ଼କୁ ଅଗ୍ରସର ହେବା ସହିତ ଯେତେବେଳେ ଆମ୍ଭେମାନେ ଆପଣା ବିଶ୍ୱାସର ଅଭ୍ୟାସ କରୁ, ତେବେ ଆମ୍ଭେ ସମସ୍ତଙ୍କୁ ପିତରଙ୍କ ସମାନ ଆଶୀର୍ବାଦ ଦିଆଯିବ, ଯିଏ ସ୍ୱର୍ଗ ରାଜ୍ୟର କଞ୍ଜି ପ୍ରାପ୍ତ କଲା, ହଁ ନା? ତେବେ କାରଣ ଆମ୍ଭେ ପରମେଶ୍ୱରଙ୍କୁ ଉଚିତ ଭାବରେ ବୁଝିବାର ଚେଷ୍ଟା କରୁଅଛୁ, ତେବେ ତାହା କେଉଁ ଚିହ୍ନ ଅଟେ ଯାହାକୁ ଆମ୍ଭେମାନେ ଖୋଜିବାର ଉଚିତ? କ'ଣ ତାହା କୌଣସି ପ୍ରକାରର ଚମତ୍କାର ବା କିଛି ଏପରି ବ୍ୟକ୍ତି ଅଛନ୍ତି ଯେଉଁମାନେ ଗରିବଙ୍କ ପାଇଁ ବହୁତ ଭଲ କାମ କରନ୍ତି? କ'ଣ ଏହି ପ୍ରକାରେ ଆମ୍ଭେ ପରମେଶ୍ୱରଙ୍କୁ ଚିହ୍ନି ପାରିବା? ଆମ୍ଭେ କେଉଁ ବିଷୟ ଦ୍ୱାରା କହିପାରିବା କି ଏ ପରମେଶ୍ୱର ଅଟନ୍ତି ବା ନାହିଁ? ସମସ୍ତ ଉତ୍ତର ପରମେଶ୍ୱରଙ୍କ ବାକ୍ୟରେ ମିଳିପାରିବ। ଆସନ୍ତୁ ଆମ୍ଭେ ଯୋହନ ଅଧ୍ୟାୟ 5 ପଦ 39 ଉପରେ ଏକ ନଜର ପକାଇବା। ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ, ଆଉ ସେହି ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି। ବାଇବଲରେ ବାକ୍ୟ ଅଛି ଯାହା ପରମେଶ୍ୱରଙ୍କ ସାକ୍ଷ୍ୟ ଦେଉଅଛି। 66 ପୁସ୍ତକରେ ରାଜାମାନଙ୍କ ଇତିହାସର ରେକର୍ଡ ଅଛି। ଗୀତ ସଂହିତାର ପୁସ୍ତକରେ ପରମେଶ୍ୱରଙ୍କ ପ୍ରଶଂସା କରୁଥିବା ଭଜନକୁ ମଧ୍ୟ ଆମ୍ଭେ ପ୍ରାପ୍ତ କରିପାରିବା। ଯେତେବେଳେ ଆମ୍ଭେ ଆଦି ପୁସ୍ତକ ଦେଖୁ, ତେବେ ଏହା ଦୃଷ୍ଟାନ୍ତ ଓ କାହାଣୀର ପୁସ୍ତକ ପରି ଲାଗେ। ଯେତେବେଳେ ଆମ୍ଭେ ପ୍ରକାଶିତ ବାକ୍ୟ ଓ ଦାନିଏଲ ଅଧ୍ୟୟନ କରୁ, ତେବେ ସେମାନେ ଭବିଷ୍ୟସୂଚକ ସନ୍ଦେଶର ପୁସ୍ତକ ପରି ପ୍ରତୀତ ହେଉଅଛି। ବାଇବେଲରେ ବିଭିନ୍ନ ପ୍ରକାରର ବିଷୟ ଅଛି, କିନ୍ତୁ ସେ ସମସ୍ତ କାହାର ସାକ୍ଷ୍ୟ ଦେଉଅଛି? ଆମ୍ଭେମାନେ ଏହା ବୁଝିବା
ଓ ଅନୁଭବ କରିବା ପାଇଁ କି ପରମେଶ୍ୱର କିଏ ଅଟନ୍ତି। ପରମେଶ୍ୱର ଆମମାନଙ୍କୁ ଏହି ବାଇବେଲ ଦେଇଛନ୍ତି। ମୂଳ ରୂପରେ ଆମ୍ଭେ ସ୍ୱର୍ଗର ରାଜକୁମାର ଓ ରାଜକୁମାରୀ ଥିଲୁ। ଆମ୍ଭେ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କ ସହିତ ଖୁସିରେ ରହୁଥିଲୁ। କିନ୍ତୁ ଆମ୍ଭେମାନେ ପ୍ରଭାତୀର ତାରା ପ୍ରତ୍ୟୁଷର ପୁତ୍ର ଅର୍ଥାତ୍ ଶୈତାନ ଦ୍ୱାରା ପ୍ରଲୋଭନ କରାଯାଇ ଗମ୍ଭୀର ପାପ କରିଥିଲୁ। ଆପଣ ପାପ ଦ୍ୱାରା ଆମ୍ଭେ ଏହି ପୃଥିବୀରେ ଆସିଗଲୁ। ପୃଥିବୀରେ ଆମ୍ଭମାନଙ୍କ ଛୋଟ ଜୀବନ ସମୟରେ କୃତଜ୍ଞତା ଅଟୁ କି ପରମେଶ୍ୱର ଆମମାନଙ୍କୁ ସ୍ୱର୍ଗରେ କରିଥିବା ପାପର ଅନୁତାପ କରିବାର ସୁଯୋଗ ଦେଲେ। ଅନୁତାପ କରିବା ଲୋକଙ୍କ ପାଇଁ ସ୍ୱର୍ଗ ରାଜ ପୁନଃପ୍ରାପ୍ତ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ଅସ୍ଥାୟୀ ଭାବରେ ଏହି ସଂସାରରେ ରହିବାର ଅନୁମତି ଦେଲେ। କାରଣ ଆମ୍ଭମାନଙ୍କଠାରେ ଏହି ମାମଲା ବୁଝିବାରେ ଅଭାବ ଥିଲା। ଏଥିପାଇଁ ପରମେଶ୍ୱର ସ୍ୱୟଂ ଏହି ପୃଥିବୀରେ ଆସିଲେ, କିନ୍ତୁ ଆମ୍ଭେମାନେ ତାଙ୍କୁ ଠିକ୍ ଭାବରେ ଚିହ୍ନିଲୁ ନାହିଁ। କିଛି କହିଲେ କି ସେ ଶିକ୍ଷକଙ୍କ ମଧ୍ୟରୁ ଜଣେ ଥିଲେ, କିଛି କହିଲେ କି ସେ ଜିର୍ମିୟ ବା ଏଲିୟଙ୍କ ପରି ଜଣେ ଭାବବାଦୀ ଥିଲେ। ଯେତେବେଳେ ଲୋକଙ୍କ ପାଖରେ ଏହି ପ୍ରକାର ବୁଝିବାର ଥିଲା, ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ ଅଟନ୍ତି, ଆପଣ ଜୀବିତ ଈଶ୍ୱରଙ୍କ ପୁତ୍ର। ଏହାଦ୍ୱାରା ସେ କହିଲେ, ଆପଣ ପରମେଶ୍ୱର ଅଟନ୍ତି। ପିତର ଯୀଶୁଙ୍କୁ ସବୁଠାରୁ ସଠିକ୍ ଉତ୍ତର ଦେବାରେ ସକ୍ଷମ ଥିଲା। ଏହି ଦିନମାନଙ୍କରେ ଦୁନିଆ ଅନେକ ମିଥ୍ୟା ଖ୍ରୀଷ୍ଟ, ମିଥ୍ୟା ଶିକ୍ଷା, ମିଥ୍ୟା ସଂଗଠନ ଓ ଧାର୍ମିକ ନେତାରେ ପରିପୂର୍ଣ୍ଣ ହୋଇଅଛି, ଯେଉଁମାନେ ପରମେଶ୍ୱରଙ୍କ ବାହାନାରେ ଲୋକଙ୍କୁ ଶୋଷଣ କରୁଅଛନ୍ତି। ପୁଣି ଆମ୍ଭେ ଖ୍ରୀଷ୍ଟଙ୍କୁ କେମିତି ଚିହ୍ନି ପାରିବା? ସେହି ପଥ ବାଇବେଲର ସାକ୍ଷ୍ୟ ଅଟେ। ମାଥିଉ ଅଧ୍ୟାୟ 7 ପଦ 21 ଅନୁସାରେ, ଯଦି ହିଁ ଲୋକମାନେ ଚମତ୍କାର କରନ୍ତି, କିନ୍ତୁ ଯଦି ବାଇବେଲରେ ସେମାନଙ୍କର ସାକ୍ଷ୍ୟ ନାହିଁ, ତେବେ ସେମାନେ କିଏ ଅଟନ୍ତି? ସେହିଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼େଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ଯଦି ହିଁ ସେମାନେ ସେସବୁ କଲେ, କିନ୍ତୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କ'ଣ କହୁଛନ୍ତି? ସେ ସ୍ୱର୍ଗ ଦ୍ୱାରରେ ସେମାନଙ୍କର ଅସ୍ୱୀକାର କରି କହିବେ, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣି ନାହିଁ। ଏହା ସ୍ପଷ୍ଟ ରୂପରେ ମାଥିଉ ଅଧ୍ୟାୟ 7ରେ ଲେଖାଯାଇଅଛି। ଭାଇ ଓ ଭଉଣୀମାନେ, ଆଦି ପୁସ୍ତକରୁ ନେଇ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ସବୁକିଛି ପରମେଶ୍ୱରଙ୍କ ବିଷୟରେ ଏକ ରେକର୍ଡ ଅଛି। ପରମେଶ୍ୱର ଅନେକ ପୃଷ୍ଠାକୁ ଲେଖିଲେ, ଯାହାଦ୍ୱାରା ଆମ୍ଭେ ପରମେଶ୍ୱରଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବା। ଆମ୍ଭେମାନେ ପରମେଶ୍ୱରଙ୍କୁ ଜାଣିବା ଉଚିତ। ଆମ୍ଭେମାନେ ପରମେଶ୍ୱରଙ୍କୁ ବୁଝିବା ଓ ଗ୍ରହଣ କରିବା ଉଚିତ କି ନୁହେଁ? ଯଦି ହିଁ ଏବେ ଦୁନିଆରେ ଅନେକ ଗୁଡ଼ିଏ ଚର୍ଚ୍ଚ ଅଛି, କିନ୍ତୁ ଆମ୍ଭେ ପରମେଶ୍ୱରଙ୍କ ଅସ୍ତିତ୍ୱ ବିଷୟରେ ଆରମ୍ଭରୁ କରି ମିଥ୍ୟା ମଧ୍ୟରୁ ସତ୍ୟକୁ ଚିହ୍ନି ପାରିବା। ଏହା କହିବା ବହୁତ ଅଧିକ ନୁହେଁ କି ଏହି ଦୁନିଆରେ ବ୍ୟାପକ ଭାବରେ ଲୋକଙ୍କ ଦୁଇ ସମୂହ ଅଛି, ଯେଉଁମାନେ ଏହି କଥାର ଦାବି କରୁଛନ୍ତି କି କେବଳ ପିତା ପରମେଶ୍ୱରଙ୍କ ଅସ୍ତିତ୍ୱ ଅଛି, ଆଉ ଯେଉଁମାନେ ଅନ୍ୟ ଏହା ବିଶ୍ୱାସ କରୁଛନ୍ତି କି ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱ ଅଛି। ଯେଉଁ ପ୍ରକାର ସଲୋମନ ଏହା ବୁଝିବାରେ ସକ୍ଷମ ଥିଲା କି ସତ୍ୟମାତା କିଏ ଅଟନ୍ତି, ଆମ୍ଭମାନଙ୍କୁ ସତ୍ୟ ଚର୍ଚ୍ଚ ଓ ମିଥ୍ୟା ଚର୍ଚ୍ଚ ମଧ୍ୟରେ, ସତ୍ୟ ଶିକ୍ଷା ଓ ମିଥ୍ୟା ଶିକ୍ଷା ମଧ୍ୟରେ, ଆଉ ସତ୍ୟ ପରମେଶ୍ୱର ଓ ମିଥ୍ୟା ଦେବତାଙ୍କ ମଧ୍ୟରେ, ଯେଉଁମାନଙ୍କୁ ମନୁଷ୍ୟ ଦ୍ୱାରା ନିର୍ମାଣ କରାଗଲା, ପୃଥକ କରିବା ଉଚିତ। ଆସନ୍ତୁ ଆମ୍ଭେ ଆଦି ପୁସ୍ତକ ଅଧ୍ୟାୟ 1 ପଦ 1 ଉପରେ ଏକ ନଜର ପକାଇବା। ଆଦିରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ଆମ୍ଭେ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁ ଯେ ଆଦିରେ ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ, ହଁ ନା? ଏବ୍ରିରେ ଲେଖାଯାଇଥିବା ମୂଳ ବାଇବେଲରେ ଏହାର ଧ୍ୟାନ ଦେବା ବହୁତ ଜରୁରୀ। ଆଦି ପୁସ୍ତକ ଅଧ୍ୟାୟ 1ରେ ପରମେଶ୍ୱର ଏକବଚନ ରୂପରେ ଲେଖାଯାଇ ନାହିଁ। ଏହି ଦିନରେ ସମସ୍ତ ଚର୍ଚ୍ଚ କ'ଣ ମାନନ୍ତି? ତାହାଙ୍କ ମାନିବାର ଅଛି କି କେବଳ ଜଣେ ପରମେଶ୍ୱର ଅଛନ୍ତି, ଯେ ପିତା ପରମେଶ୍ୱର। ଯଦି କେବଳ ଜଣେ ହିଁ ପରମେଶ୍ୱର ଅଛନ୍ତି, ତେବେ କ'ଣ ବାସ୍ତବରେ ତାଙ୍କ ପାଇଁ ପିତା ଶୀର୍ଷକର ଉପଯୋଗ କରିବା ଆବଶ୍ୟକ ଅଛି? ପରମେଶ୍ୱର ଶୀର୍ଷକ ସମସ୍ତ ବୁଝିବା ପାଇଁ ବହୁତ ଭଲ, କିନ୍ତୁ ଆଉ ଗୋଟିଏ ବିଶେଷ ଶୀର୍ଷକ ପିତା ପରମେଶ୍ୱର ସହିତ ଆସିଥାଏ। କାରଣ ଆଉ ଗୋଟିଏ ବିଶେଷ ପ୍ରାଣୀ ଅଛି ଯେ ସ୍ପଷ୍ଟ ରୂପରେ ଭିନ୍ନ କରାଯିବା ଉଚିତ। ମୋର ମାନିବାର କିଛି ବସ୍ତୁ ଅଛି ଯାହା
ସେ ପର୍ଯ୍ୟନ୍ତ ଭେଦ କରାଯାଇ ପାରିବ ନାହିଁ ଯେ ପର୍ଯ୍ୟନ୍ତ କି ପିତା ଶବ୍ଦର ଉପଯୋଗ କରାଯାଇ ନାହିଁ। ଏହି କାରଣ ସେ ପରମେଶ୍ୱରଙ୍କ ପାଖରେ ବିଶେଷ ପିତାକୁ ଯୋଡ଼ିଦେଲେ। କ'ଣ ଆପଣଙ୍କୁ ଏପରି ଲାଗୁନାହିଁ? ଯଦି ସେ କେବଳ ଜଣେ ହିଁ ଅଛନ୍ତି ତେବେ ତାଙ୍କୁ କେବଳ ପରମେଶ୍ୱର କହିପାରିଥାନ୍ତେ। ମନୁଷ୍ୟଙ୍କ ସହିତ ମଧ୍ୟ ଏପରି ହିଁ। ଆମ୍ଭେ କେବଳ ମନୁଷ୍ୟ କହିପାରିବା, କିନ୍ତୁ ଆମ୍ଭେ ଅଭିବ୍ୟକ୍ତି ପୁରୁଷଙ୍କ ଉପଯୋଗ କାହିଁକି କରିଥାଉ? ଏହା ଏଥିପାଇଁ କାରଣ ଅନ୍ୟ ପ୍ରାଣୀ ଅଛନ୍ତି ଯେଉଁମାନଙ୍କୁ ପୁରୁଷଙ୍କ ଠାରୁ ଭିନ୍ନ କରାଯିବା ଉଚିତ, ହଁ ନା? ଏହି କାରଣରୁ ଆମ୍ଭେ ପୁରୁଷ ଓ ସ୍ତ୍ରୀଙ୍କ ପରି ଭାବର ଉପଯୋଗ କରିଥାଉ। ଯଦି ଜଣେ ପରମେଶ୍ୱର ଅଛନ୍ତି ତେବେ ପରମେଶ୍ୱର ଶବ୍ଦର ଆଗରେ ବିଶେଷ ପିତାକୁ ଯୋଡ଼ିବା ଆବଶ୍ୟକ ନୁହେଁ। ଯେମିତି ଆଦି ପୁସ୍ତକ ଅଧ୍ୟାୟ 1 ପଦ 1ରେ ଲେଖା ଅଛି, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ଏଭ୍ରି ବାଇବେଲରେ ପରମେଶ୍ୱର ପାଇଁ ଶବ୍ଦ ଏଲୋହିମ୍ ଥିଲା, ଯାହାକି ବହୁବଚନ ସଂଖ୍ୟା ଅଟେ, ଯାହାର ଅର୍ଥ ଗୋଟିଏରୁ ଅଧିକ ପରମେଶ୍ୱର। ଏହା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ, ହଁ ନା? ଆମ୍ଭେମାନେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁ ଯେ ଆକାଶ ଓ ପୃଥିବୀର ସୃଷ୍ଟି କଲେ। ଆମ୍ଭେମାନେ ମନୁଷ୍ୟ ଦ୍ୱାରା ସୃଷ୍ଟ ପରମେଶ୍ୱରଙ୍କୁ ମାନୁନାହୁଁ। ଆମ୍ଭେ ସେହି ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁ ଯାହାଙ୍କ ବିଷୟରେ ବାଇବେଲ ଓ ପରମେଶ୍ୱରଙ୍କର ବାକ୍ୟ ସାକ୍ଷ୍ୟ ଦେଇଅଛି। ତେବେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ବିଷୟରେ ଯେ ଆଦ୍ୟରୁ ସମସ୍ତ କିଛି ସୃଷ୍ଟି କଲେ, ଆମ୍ଭମାନଙ୍କୁ ଯାଞ୍ଚ କରିବା ଉଚିତ ଓ ପୁଷ୍ଟି କରିବା ଉଚିତ କି ପରମେଶ୍ୱରଙ୍କ ପାଖରେ କେଉଁ ପ୍ରକାରର ସ୍ୱରୂପ ରହିଛି, ହଁ ନା? ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଅସ୍ତିତ୍ୱ ବିଷୟରେ ଜାଣିବାକୁ ଦେବା ନିମନ୍ତେ ପରମେଶ୍ୱର ପୃଥିବୀରେ ବିଭିନ୍ନ ପ୍ରଣାଳୀ ସୃଷ୍ଟି କଲେ। ଆସନ୍ତୁ ଆମ୍ଭେ ଏବ୍ରୀ ଅଧ୍ୟାୟ 8 ପଦ 5କୁ ଯିବା। ସେମାନେ ଯାହାର ସେବା କରନ୍ତି ତାହା ସ୍ୱର୍ଗୀୟ ବିଷୟଗୁଡ଼ିକର କ'ଣ? ଦୃଷ୍ଟାନ୍ତ ଓ ଛାୟା ମାତ୍ର। ବାଇବଲ ଆମ୍ଭମାନଙ୍କୁ ସ୍ପଷ୍ଟ ରୂପେ ଶିକ୍ଷା କରାଇଥାଏ କି ବାସ୍ତବିକତା ସ୍ୱର୍ଗରେ ଅଛି ଏବଂ ପୃଥିବୀରେ ଯାହା କିଛି ମଧ୍ୟ ଅଛି ତାହା ଏକ ପ୍ରତିରୂପ ଓ ପ୍ରତିବିମ୍ବ ଅଟେ। ପରମେଶ୍ୱର ଆମ୍ଭମାନଙ୍କୁ ବହୁତ ସହଜରେ ବୁଝାଇବା ପାଇଁ ଏପରି କଲେ। ପୃଥିବୀରେ ପରିବାର ପ୍ରଣାଳୀରେ ଆମ୍ଭମାନଙ୍କ ଏକ ଶାରୀରିକ ପିତା ଅଛନ୍ତି, ତେବେ ସ୍ୱର୍ଗରେ ମଧ୍ୟ ଜଣେ ପିତା ହେବା ଉଚିତ। ଏହି ମାମଲା ବିଷୟରେ ବାଇବେଲ କ'ଣ କହେ? ମାଥ୍ୟୁ ଅଧ୍ୟାୟ 6 ପଦ 8ରେ ଲେଖା ଅଛି, ଏଣୁ ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମ୍ଭମାନଙ୍କର କ'ଣ ପ୍ରୟୋଜନ? ମାଗିବା ପୂର୍ବରୁ ତୁମ୍ଭମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି। ଏଠାରେ ଉଲ୍ଲେଖିତ ପିତା ଆମ୍ଭମାନଙ୍କର ଆତ୍ମାର ପିତା ଅଟନ୍ତି, ଯେ ଆମ୍ଭମାନଙ୍କ ଆତ୍ମାକୁ ଜନ୍ମ ଦେଇଛନ୍ତି। ଏହା କହିଥାଏ, ତୁମ୍ଭମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି। ଯେମିତି ସାଂସାରିକ ପରିବାରରେ ପିତାଙ୍କ ଅସ୍ତିତ୍ୱ ରହିଛି, ସେହି ପ୍ରକାର ହିଁ ସ୍ୱର୍ଗୀୟ ପରିବାରରେ ଜଣେ ପିତା ଅଛନ୍ତି। ଆମ୍ଭେମାନେ ଦେଖିପାରିବା କି ବାସ୍ତବିକତା ଓ ପ୍ରତିରୂପର ଏକ ସମ୍ବନ୍ଧ ଅଛି। ଯେବେ ଆମ୍ଭେମାନେ ଏହି ସମସ୍ତ ମାମଲା ଉପରେ ଧ୍ୟାନ ସହକାରେ ଦେଖିବା, ତେବେ ଆମ୍ଭେମାନେ ଏହି ଯୁଗରେ ମିଥ୍ୟା ମଧ୍ୟରୁ ସତ୍ୟକୁ ସ୍ପଷ୍ଟ ରୂପେ ଚିହ୍ନି ପାରିବା। କିନ୍ତୁ ଯଦି କେହି ଏହି ମାମଲାକୁ ନ ବୁଝି ପରମେଶ୍ୱରଙ୍କ ଉପରେ ବିଚାର ନ କରି ବିଶ୍ୱାସ କରେ ଓ ଚର୍ଚ୍ଚକୁ ଆସେ, ତେବେ ସେ ଚିନ୍ତା କରିପାରେ କି କୌଣସି ଚର୍ଚ୍ଚରେ ମଧ୍ୟ ସେ ଯାଏ, ସେଠାରେ ପରମେଶ୍ୱର ଅଛନ୍ତି। ଆମ୍ଭମାନଙ୍କୁ ଏହା ଅନୁଭବ କରିବାର ଆବଶ୍ୟକତା ଅଟେ କି ଏହି ପ୍ରକାରର ବିଚାର ହିଁ ସତ୍ୟ ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବାର ପଥକୁ ଅବରୁଦ୍ଧ କରୁଅଛି। ଅତୀତରେ ଜଣେ ସଦସ୍ୟ କହିଲା, ପ୍ରଧାନ ପାଦ୍ରୀ, ମୋତେ ଅଜା ହେବା ନିମନ୍ତେ ବାଧ୍ୟ କରାଯାଇଥିଲା। ମୁଁ ପଚାରିଲି, ଆପଣଙ୍କ କହିବାର ଅର୍ଥ କ'ଣ? ସେ କହିଲା, ଯେବେ ଜଣେ ନାତିର ଜନ୍ମ ହେଲା ତେବେ ମୁଁ ସକ୍ରିୟ ଭାବେ ଅଜା ହୋଇଗଲି। ଗୋଟିଏ ପରିବାରରେ ଜଣେ ପିତା ହୋଇଥାଏ, କିନ୍ତୁ ସ୍ପଷ୍ଟ ରୂପରେ ସେଠାରେ ସନ୍ତାନ ହେବା ଦରକାର, ଯେଉଁମାନେ ତାହାଙ୍କୁ ପିତା କହନ୍ତି, ହଁ ନା? କେବଳ ଯେବେ ଜଣେ ପୁରୁଷଙ୍କ ପାଖରେ ସନ୍ତାନ ହୋଇଥାଏ ତେବେ ସେ ପିତା ହୋଇପାରିବ। କୌଣସି ଫରକ ପଡ଼େ ନାହିଁ କି ସେ କେତେ ବର୍ଷର ଅଟେ, ସନ୍ତାନ ବିନା ପୁରୁଷ ପିତା ହୋଇପାରିବ ନାହିଁ। ଆତ୍ମିକ ଦୁନିଆରେ ମଧ୍ୟ ପିତା ପରମେଶ୍ୱର ଅଛନ୍ତି ଏବଂ ସେଠାରେ ତାହାଙ୍କ ସନ୍ତାନ ଅଛନ୍ତି, ଯେଉଁମାନେ ତାହାଙ୍କୁ ପିତା କହନ୍ତି। ଆସନ୍ତୁ ଆମ୍ଭେମାନେ 2 କରନ୍ଥୀ ଅଧ୍ୟାୟ 6 ପଦ 17 ଦେଖିବା। ଏଣୁ ପ୍ରଭୁ ଏହା କହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ପୁଣି ଆମ୍ଭେ ତୁମମାନଙ୍କୁ ଗ୍ରହଣ କରିବା, ଆଉ ଆମ୍ଭେ ତୁମମାନଙ୍କର କ'ଣ? ପିତା ହେବା। ପୁଣି ତୁମେମାନେ ଆମ୍ଭର କ'ଣ? ପୁତ୍ର କନ୍ୟା ହେବ। ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି। ଏଠାରେ ଲେଖା ଅଛି, ତୁମେମାନେ ଆମ୍ଭର ପୁତ୍ର କନ୍ୟା ହେବ। ଯେପରି ଏକ ସାଂସାରିକ ପରିବାରରେ ଜଣେ ପିତା ପୁତ୍ର ଓ କନ୍ୟା ହୋଇଥାନ୍ତି,
ସେହି ପ୍ରକାର ହିଁ ଆତ୍ମିକ ଦୁନିଆରେ ପିତା ପରମେଶ୍ୱର ଅଛନ୍ତି। ପିତା ପରମେଶ୍ୱର ସ୍ପଷ୍ଟ ରୂପେ ସାକ୍ଷ୍ୟ ଦେଉଥାଇ କହିଲେ, 너희는 내게 있어서 내 아들 ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ। କ'ଣ ଏହା ସ୍ପଷ୍ଟ ନୁହେଁ 우리 가족 관계가 କି ସାଂସାରିକ ପରିବାର 모형과 ସ୍ୱର୍ଗୀୟ ପରିବାରର 이 관계가 ପ୍ରତିରୂପ ଓ ପ୍ରତିବିମ୍ବ ଅଟେ? 땅의 아버지 ପୃଥିବୀରେ ପିତା ଓ ସ୍ୱର୍ଗରେ ପିତା, ପୃଥିବୀରେ ପୁତ୍ର କନ୍ୟା ଓ ସ୍ୱର୍ଗରେ ପୁତ୍ର କନ୍ୟା, 완벽하게 지금 ସେମାନେ ସମ୍ପୂର୍ଣ୍ଣ ଭାବରେ ତୁଳନୀୟ ଅଟନ୍ତି। 그렇다면 ପୁଣି ଏହି ଦୁନିଆରେ ମଧ୍ୟ ଗୋଟିଏ ପରିବାରରେ ଜଣେ ବ୍ୟକ୍ତି ଯେ ଅତି ଆବଶ୍ୟକ ଅଟେ ସେ ମାତା ଅଟନ୍ତି, ଯେ ଗୋଟିଏ ଘରେ ଶାନ୍ତି ସ୍ଥାପନ କରିବାର ଭୂମିକା ପ୍ରଦର୍ଶନ କରନ୍ତି। କୋରିଆରେ ଗୋଟିଏ ପୁରାତନ ନୀତିବାକ୍ୟ ଅଛି, ଗୋଟିଏ ପରିବାରର ସମୃଦ୍ଧି ପରିବାରରେ ଅଣାଯାଇଥିବା ବହୁର ଗୁଣ ଉପରେ ନିର୍ଭର କରିଥାଏ। 집안이 흥한다 하는 ତେବେ 그 집안이 ଗୋଟିଏ ପରିବାରର ସଫଳତାର ଚାବି କାହା ପାଖରେ ହୋଇଥାଏ? 며느리가 ଏଠାରେ ବୋହୂକୁ ଘରକୁ ଆସିବାର ଅଛି, 자녀를 낳고 ସନ୍ତାନକୁ ଜନ୍ମ ଦେବାର ଅଛି ଓ ପରିବାର ସୃଷ୍ଟି କରିବାର ଅଛି। ଏଥିପାଇଁ କୁହାଯାଇଥାଏ କି ମାତାଙ୍କ ଦୃଢ଼ ରହିବା ଦ୍ୱାରା ଏକ ପରିବାର ସଫଳତା ହୋଇପାରେ। ଜଣେ ମାତା ଗୋଟିଏ ଘରେ ଶାନ୍ତି ଦୂତର କେନ୍ଦ୍ରୀୟ ଭୂମିକା ପ୍ରଦର୍ଶନ କରିଥାଏ। 어머니는 ସେ ପିତା ଓ ସନ୍ତାନଙ୍କୁ ଏକ ଅନ୍ୟ ସହିତ ଉତ୍ତମ ସମ୍ବନ୍ଧ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। 자녀들을 ସେ ସନ୍ତାନମାନଙ୍କୁ ଶିକ୍ଷିତ କରିଥାଏ ଓ ମହାନ ବ୍ୟକ୍ତି ହେବା ନିମନ୍ତେ ତାହାଙ୍କ ରକ୍ଷଣାବେକ୍ଷଣ କରିଥାଏ, ଯେଉଁମାନେ ମାନବତାରେ ଯୋଗଦାନ କରିପାରନ୍ତି। 양육해가는 ଏହା ମାତାମାନଙ୍କ ଭୂମିକା। 볼 수 있겠습니다. 자, 그렇다면 ପୁଣି 이 지상 ଏକ ସାଂସାରିକ ପରିବାରରେ କ'ଣ ମାତା ଏକ ଆବଶ୍ୟକ ପରିବାରର ସଦସ୍ୟ ନୁହେଁ? ଯଦି ଛାୟାର ଦୁନିଆରେ ଜଣେ ମାତାର ଅସ୍ତିତ୍ୱ ଅଛି, ତେବେ ଆମ୍ଭେମାନେ ବାସ୍ତବିକତାର ଦୁନିଆ ବିଷୟରେ କ'ଣ ବୁଝିପାରିବା? ସ୍ୱର୍ଗରେ ମଧ୍ୟ ମାତାଙ୍କ ଅସ୍ତିତ୍ୱ ହେବା ଦରକାର। କିନ୍ତୁ ଅନ୍ୟାନ୍ୟ ଚର୍ଚ୍ଚମାନେ କ'ଣ କହନ୍ତି? ଚର୍ଚ୍ଚ ଯାହା ମାତା ଉପରେ ବିଶ୍ୱାସ କରେ ତାହା ଅଦ୍ଭୁତ ଅଟେ। ସେମାନଙ୍କର ବିଚାର ସମ୍ପୂର୍ଣ୍ଣ ଭାବରେ ବାଇବେଲର ବିରୁଦ୍ଧ ଅଟେ। ତେବେ ଯୀଶୁ କ'ଣ କହିଲେ? ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ। ଯୀଶୁ କହିଲେ କି ଆମ୍ଭମାନଙ୍କୁ ଲୋକମାନଙ୍କର କଥା ଶୁଣିବା ଉଚିତ ନୁହେଁ, ମାତ୍ର ବାଇବେଲରେ ଦେଖିବା ଉଚିତ, କାରଣ ବାଇବେଲ ପରମେଶ୍ୱରଙ୍କ ସାକ୍ଷ୍ୟ ଦେବା ନିମନ୍ତେ ଅଛି। ତେବେ ସେମାନେ କହିଲେ କି ଯଦି ଆମ୍ଭେମାନେ ପରମେଶ୍ୱରଙ୍କ ଉପରେ ସଠିକ ଭାବରେ ବିଶ୍ୱାସ କରିବାକୁ ଇଚ୍ଛା କରୁ, ତେବେ ଆମ୍ଭମାନଙ୍କୁ ଏହା ଦେଖିବା ଉଚିତ କି ବାଇବେଲ ପରମେଶ୍ୱରଙ୍କ ବିଷୟରେ କ'ଣ କହିଲା। ଯେମିତି ପୃଥିବୀରେ ପିତା ଅଛନ୍ତି, ସେହି ପ୍ରକାର ସ୍ୱର୍ଗରେ ପିତା ଅଛନ୍ତି। ଯେମିତି ପୃଥିବୀରେ ସନ୍ତାନ ଅଛନ୍ତି, ସେହି ପ୍ରକାର ସ୍ୱର୍ଗରେ ସନ୍ତାନ ଅଛନ୍ତି। ଆଉ ବାଇବେଲ ସାକ୍ଷ୍ୟ ଦିଏ କି ଯେଉଁ ପ୍ରକାର ପୃଥିବୀରେ ମାତା ଅଛନ୍ତି, ଠିକ୍ ସେହି ପ୍ରକାର ଆମମାନଙ୍କ ଆତ୍ମାର ମାତାଙ୍କ ମଧ୍ୟ ଅସ୍ତିତ୍ୱ ଅଛି। ଯଦି କେହି ଏହି ସାକ୍ଷ୍ୟକୁ ଅଣଦେଖା କରେ, ତେବେ ସେ ସତ୍ୟକୁ ବରଖାସ୍ତ କରୁଅଛି। ଆସନ୍ତୁ ଆମ୍ଭେମାନେ ଗାଲାତୀୟ ଅଧ୍ୟାୟ 4 ପଦ 26କୁ ଯିବା। କିନ୍ତୁ ଉର୍ଦ୍ଧ୍ୱସ୍ଥ ଜେରୁସାଲେମ ସ୍ୱାଧୀନା। ଏଠାରେ ଉର୍ଦ୍ଧ୍ୱସ୍ଥର ଅର୍ଥ ସ୍ୱର୍ଗ ଅଟେ। ସ୍ୱର୍ଗର ଜେରୁସାଲେମ ସ୍ୱାଧୀନା। ଆଉ ସେ କିଏ ଅଟନ୍ତି? ସେ ଆମ୍ଭମାନଙ୍କ ଜନନୀ। ତେବେ ଜେରୁସାଲେମ ଯେ ସ୍ୱତନ୍ତ୍ର ଅଟନ୍ତି, ସେ ଆମ୍ଭମାନଙ୍କର ନିମନ୍ତେ କେଉଁ ପ୍ରକାର ମାତା ଅଟନ୍ତି? ସେ ଆମ୍ଭମାନଙ୍କର ଆତ୍ମାର ମାତା ଅଟନ୍ତି, ହଁ ନା? ଆସନ୍ତୁ ଆମ୍ଭେମାନେ ପଦ 27ର ସହିତ ଜାରି ରହିବା। ଯେଣୁ ଲେଖା ଅଛି, ଆଗ ବନ୍ଧେ ଓ ପ୍ରସ୍ତୁତେ ଆନନ୍ଦ କର, ଆଗ ପ୍ରସବ ବେଦନା ରହିତେ ଉଚ୍ଚ ସ୍ୱରରେ ଜୟଧ୍ୱନି କର, କାରଣ ସଧବାର ସନ୍ତାନ ଠାରୁ ଅନାଥର ସନ୍ତାନ ଅଧିକ। ହେ ଭାଇମାନେ, ତୁମ୍ଭେମାନେ ଇସାକଙ୍କ ପରି ପ୍ରତିଜ୍ଞାର ସନ୍ତାନ। କିନ୍ତୁ ଶାରୀରିକ ସ୍ୱଭାବ ଅନୁସାରେ ଯେ ଜାତ, ସେ ଯେପରି ସେ ସମୟରେ ଆତ୍ମାଙ୍କ ପ୍ରତିଜ୍ଞା ଅନୁସାରେ ଯେ ଜାତ ତାହାଙ୍କୁ ତାଡ଼ନା କରୁଥିଲା, ସେହିପରି ଏବେ ମଧ୍ୟ ଘଟୁଅଛି। ପ୍ରତ୍ୟେକ ଯୁଗରେ ଯେଉଁ ଲୋକମାନେ ନିର୍ଯାତନ କରନ୍ତି, ସେମାନେ ଶରୀର ଅନୁସାରେ ଜନ୍ମ ନିଅନ୍ତି, ଏବଂ ଯେଉଁମାନେ ଆତ୍ମା ଅନୁସାରେ ଜନ୍ମ ନିଅନ୍ତି, ସେମାନଙ୍କୁ ନିର୍ଯାତନ କରାଯାଏ। ପଦ 30। ମାତ୍ର ଶାସ୍ତ୍ର କ'ଣ କୁହେ? ଦାସୀ ଓ ତାହାର ପୁତ୍ରକୁ ବାହାର କରିଦିଅ, କାରଣ ଦାସୀର ପୁଅ ସ୍ୱାଧୀନା ସ୍ତ୍ରୀର ପୁତ୍ର ସହିତ ଉତ୍ତରାଧିକାରୀ ହେବ ନାହିଁ। ଅତଏବ ଭାଇମାନେ, ଆମ୍ଭେମାନେ ଦାସୀର ନୋହୁ, ମାତ୍ର ଆମ୍ଭେମାନେ କିଏ ଅଟୁ? ସ୍ୱାଧୀନା ସ୍ତ୍ରୀର ସନ୍ତାନ। ପଦ 26 ଅନୁସାରେ ସ୍ୱାଧୀନା ସ୍ତ୍ରୀ କିଏ ଅଟନ୍ତି? ଉର୍ଦ୍ଧ୍ୱସ୍ଥ ଜେରୁସାଲେମ ସ୍ୱାଧୀନା, ସେ ଆମ୍ଭମାନଙ୍କ ଜନନୀ। ଏଠାରେ ବହୁତ ସ୍ପଷ୍ଟ ରୂପେ ଲେଖାଯାଇଅଛି। ତେବେ ସାଂସାରିକ ପ୍ରଣାଳୀ ଓ ସ୍ୱର୍ଗୀୟ ପ୍ରଣାଳୀ ପରିପୂର୍ଣ୍ଣ ପ୍ରତିରୂପ ଓ ବାସ୍ତବିକତା ରୂପେ ସମ୍ବନ୍ଧିତ ଅଟେ। ଆମ୍ଭମାନଙ୍କୁ ଦୃଶ୍ୟ ଦୁନିଆ ଦ୍ୱାରା ଆତ୍ମିକ ଅଦୃଶ୍ୟ ଦୁନିଆର ବସ୍ତୁ ଶିକ୍ଷା କରାଇବା ପାଇଁ ପରମେଶ୍ୱର ପୃଥିବୀରେ ସମସ୍ତ ବସ୍ତୁକୁ ସୃଷ୍ଟି କଲେ, ହଁ ନା? ଯେବେ ଆମ୍ଭେମାନେ ପ୍ରକାଶିତ ବାକ୍ୟ ଅଧ୍ୟାୟ 4 ବା ରୋମିଓ ଅଧ୍ୟାୟ 1 ଦେଖିବା, ଏହା କହିଥାଏ କି ଆମ୍ଭମାନଙ୍କୁ ଏହା ଜାଣିବାକୁ ଦେବା ନିମନ୍ତେ କି ସ୍ୱର୍ଗରେ କ'ଣ ଅଛି, ପରମେଶ୍ୱର ଏହି ପୃଥିବୀରେ ସମସ୍ତ ବ୍ୟବସ୍ଥା ପ୍ରସ୍ତୁତ କରିଛନ୍ତି। କେବଳ ଯେବେ ଆମ୍ଭେମାନେ ମାତା ପରମେଶ୍ୱରଙ୍କ ଅସ୍ତିତ୍ୱକୁ ସ୍ୱୀକାର କରିଥାଉ,
진리. ତେବେ ଆମ୍ଭେମାନେ କହିପାରିବା କି ଆମ୍ଭେ ସତ୍ୟରେ ଅଛୁ। 그럼 그렇지. ଯେଉଁମାନେ ମାତାଙ୍କ ସତ୍ୟକୁ ଅସ୍ୱୀକାର କରନ୍ତି ସେମାନେ ମିଥ୍ୟା ଭାବବାଦୀ, ମିଥ୍ୟା ପରମେଶ୍ୱର, 선지자들. 또 ମିଥ୍ୟା ସିଦ୍ଧାନ୍ତ ଓ ମିଥ୍ୟା ଚର୍ଚ୍ଚ ସହିତ ସମ୍ବନ୍ଧିତ ହୁଅନ୍ତି। 거짓된 교회에 속해 ଏଥିପାଇଁ ସେମାନେ କେବଳ ତାହା ହିଁ ଶିକ୍ଷା କରିପାରନ୍ତି ଯାହା ମିଥ୍ୟା ଅଟେ। ଆସନ୍ତୁ ଆମ୍ଭେମାନେ ରୋମିଓ ଅଧ୍ୟାୟ 1 로마서 1장 ପଦ 18 ଉପରେ ଏକ ନଜର ଦେବା। କାରଣ ଯେଉଁ ଲୋକମାନେ ଅଧର୍ମରେ ସତ୍ୟକୁ ପ୍ରତିରୋଧ କରନ୍ତି ସେମାନଙ୍କର ସମସ୍ତ ଅପବିତ୍ରତା ଓ ଅଧର୍ମ ବିରୁଦ୍ଧରେ ସ୍ୱର୍ଗରୁ ଈଶ୍ୱରଙ୍କର କ୍ରୋଧ ପ୍ରକାଶିତ ହେଉଅଛି। ଯେଣୁ ଈଶ୍ୱରଙ୍କ ସମ୍ବନ୍ଧରେ ଯାହା ଜ୍ଞାତବ୍ୟ ତାହା ସେମାନଙ୍କ ଅନ୍ତରରେ ପ୍ରକାଶିତ ହୋଇଅଛି। ଈଶ୍ୱର ତ ସେମାନଙ୍କ ନିକଟରେ ତାହା ପ୍ରକାଶ କରିଅଛନ୍ତି। ଜଗତର ସୃଷ୍ଟି କାଳବଧି ତାହାଙ୍କର ଅଦୃଶ୍ୟ ଗୁଣ ସମୂହ ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ ସୃଷ୍ଟ ବସ୍ତୁଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ କ'ଣ ପ୍ରତୀୟମାନ ହେଉଅଛି। ଯେବେ ପରମେଶ୍ୱର ସମସ୍ତ କିଛି ସୃଷ୍ଟି କଲେ ତେବେ ସେ ଏହି ପ୍ରକାରେ ସୃଷ୍ଟି କଲେ ଯାହାଦ୍ୱାରା ଆମ୍ଭେମାନେ ଅଦୃଶ୍ୟ ଦୁନିଆକୁ ସ୍ପଷ୍ଟ ରୂପେ ବୁଝିପାରିବା। ଯେପରିକି ସେମାନେ କିପରି ଉତ୍ତର ଦେବାର ବାଟ ନଥାଏ। ପରମେଶ୍ୱର ଏହାକୁ ଏ ପ୍ରକାର ସୃଷ୍ଟି କଲେ କି କେହି ମଧ୍ୟ ଏହା କହିପାରିବ ନାହିଁ ମୁଁ ବିଶ୍ୱାସ କରିପାରିଲି ନାହିଁ କାରଣ ମୁଁ ଜାଣୁନଥିଲି। ଭୂମିର ସମସ୍ତ ପଶୁ, ବୃକ୍ଷ, ସମୁଦ୍ରରେ ରହୁଥିବା ମାଛ ଓ ଆକାଶରେ ପକ୍ଷୀମାନଙ୍କ ମଧ୍ୟରେ କ'ଣ କିଛି ଏପରି ବସ୍ତୁ ଅଛି ଯାହା ମାତାଙ୍କ ବିନା ଜନ୍ମ ହୋଇଥାଏ? ପୁଣି ପରମେଶ୍ୱର ମାତାଙ୍କୁ କାହିଁକି ସୃଷ୍ଟି କଲେ? ପରମେଶ୍ୱର ସହଜରେ ଏପରି ସୃଷ୍ଟି କରିପାରିଥାନ୍ତେ କି ମାତାଙ୍କ ବିନା ଅନେକ ସନ୍ତାନ ଗୋଟିଏ ସମୟରେ ଜନ୍ମ ହୋଇପାରିବେ, ହଁ ନା? ପରମେଶ୍ୱର ନିଶ୍ଚିତ ରୂପେ ଏପରି କରିପାରିବେ, କିନ୍ତୁ ସେ ଆମମାନଙ୍କୁ ପ୍ରକୃତିର ପ୍ରୟୋଜନ ଦ୍ୱାରା ଯେଉଁଥିରେ ସମସ୍ତ ପ୍ରକାରର ପ୍ରାଣୀକୁ ତାହାଙ୍କ ମାତାମାନଙ୍କ ଦ୍ୱାରା ଜୀବନ ଦିଆଯାଏ ଆପଣା ଇଚ୍ଛା ଦେଖାଇବାକୁ ଚାହୁଁଥିଲେ। ନିଶ୍ଚିତ ରୂପେ ଆତ୍ମିକ ଦୁନିଆରେ ତୁମମାନଙ୍କ ସ୍ୱର୍ଗୀୟ ମାତାଙ୍କ ଅସ୍ତିତ୍ୱ ଅଛି। ଏଥିପାଇଁ ମାତା ପରମେଶ୍ୱରଙ୍କ ଉପରେ ବିଶ୍ୱାସ କର ଏବଂ ସେହି ସନ୍ତାନ ହୁଅ ଯେ ସେ ଯେଉଁଠିକି ଯାଆନ୍ତି ତାହାଙ୍କ ପଛରେ ଯାଇପାର। ପିତା ଏକ କୋରିଆଇ ଢଙ୍ଗ ସହିତ ମଧ୍ୟ ବୁଝାଇଥିଲେ ଯାହାଦ୍ୱାରା ଆମ୍ଭେମାନେ ତାହାଙ୍କ ଇଚ୍ଛାକୁ ସହଜରେ ବୁଝିପାରିବା। ମାତାଙ୍କ ବାକ୍ୟର ପାଳନ କର, ତେବେ ଶୋଇବା ସମୟରେ ମଧ୍ୟ ଆପଣଙ୍କୁ ଚାଉଳର କେକ୍ ମିଳିପାରିବ। ଆଉ ମଧ୍ୟ ଯେମିତି ଆପଣ ଭଲରେ ଜାଣନ୍ତି, ପିତା ଲେଖିଲେ ଇଲିସାୟ ଏଲିଆଙ୍କ ପାଳନ କଲେ, ଜିହୋଶୁଆ ମୋଶାଙ୍କ ପାଳନ କଲେ, ପିତର ଯୀଶୁଙ୍କ ପାଳନ କଲେ ଏବଂ ମୁଁ ମାତାଙ୍କ ପାଳନ କରେ। ମୁଁ ତୁମମାନଙ୍କୁ ନମୁନା ଦେଖାଇଅଛି କି ଯେମିତି ମୁଁ ତୁମମାନଙ୍କ ସହିତ କରିଅଛି ତୁମେମାନେ ମଧ୍ୟ ସେହି ପ୍ରକାର କର। ଆଜି ଆମ୍ଭମାନଙ୍କ ହୃଦୟର ଗଭୀରତାରେ ଏହି ବାକ୍ୟ ଗୁଡ଼ିକୁ ଆଉ ଥରେ ଉତ୍କୀର୍ଣ୍ଣ କରୁଥାଇ ଆମ୍ଭ ସମସ୍ତଙ୍କୁ ମିଥ୍ୟା ମଧ୍ୟରୁ ସତ୍ୟକୁ ଚିହ୍ନିବା ଉଚିତ। ଆସନ୍ତୁ ଆମ୍ଭେମାନେ ପ୍ରକାଶିତ ବାକ୍ୟ ଅଧ୍ୟାୟ 22ରେ ଆଉ ଏକ ବାକ୍ୟ ଦେଖିବା। ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17। ଆତ୍ମା ଓ କନ୍ୟା କହନ୍ତି। ପ୍ରକାଶିତ ବାକ୍ୟ ଅଧ୍ୟାୟ 19ରେ ଏହା ଲେଖା ଅଛି ମେଷ ଶାବକ ଓ ତାହାର କନ୍ୟା। ପ୍ରକାଶିତ ବାକ୍ୟ 21ରେ ଏହା ଲେଖା ଅଛି ମେଷ ଶାବକ ଓ ମେଷ ଶାବକଙ୍କ ଭାର୍ଯ୍ୟା। ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17ରେ ଏହା ଲେଖା ଅଛି ଆତ୍ମା ଓ କନ୍ୟା କହନ୍ତି। ତେବେ ଆତ୍ମା ମେଷ ଶାବକଙ୍କୁ ଦର୍ଶାଇଥାଏ। ଏହି ମେଷ ଶାବକ ପବିତ୍ର ଆତ୍ମାଙ୍କ ଯୁଗରେ ଆସିବାର ଅଛି। ଏଥିପାଇଁ ଏହା ଦ୍ୱିତୀୟ ଆଗମନ ଖ୍ରୀଷ୍ଟ ହେବା ଦରକାର, ହଁ ନା? ଆତ୍ମିକ ଦୃଷ୍ଟିକୋଣରେ ଦ୍ୱିତୀୟ ଆଗମନ ଖ୍ରୀଷ୍ଟ ଆମମାନଙ୍କର ପିତା ଅଟନ୍ତି। ପିତା ଓ କନ୍ୟା, କନ୍ୟା କିଏ ଅଟନ୍ତି? ପିତା ଓ ମାତା କହୁଛନ୍ତି ଏବଂ ଆମମାନଙ୍କ ନେତୃତ୍ୱ କରୁଛନ୍ତି। ଆମମାନଙ୍କୁ ବାଇବେଲ ଦ୍ୱାରା ଏହି ବିଷୟର ପୁଷ୍ଟି କରିବା ଉଚିତ କି ଏହି ସଂସାରରେ କୌଣସି ମଧ୍ୟ ଏପରି ଚର୍ଚ୍ଚ ନାହିଁ ଯେ ଆମମାନଙ୍କୁ ସେହି ସ୍ୱର୍ଗ ଆଡ଼କୁ ଘେନି ଯାଇପାରେ ଯେଉଁଠିକି ପିତା ଓ ମାତା ଆମମାନଙ୍କୁ ଆସିବା ପାଇଁ କହନ୍ତି। ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 17 ଆତ୍ମା ଓ କନ୍ୟା କହନ୍ତି ଆସ। ପୁଣି ଯେ ଶୁଣେ ସେ କହୁ ଆସ, ଯେ ତୃଷାର୍ଥ ସେ ଆସୁ, ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। ଯେଉଁମାନେ ଏହି ପୁସ୍ତକର ଭାବବାଣୀ ସବୁ ଶ୍ରବଣ କରନ୍ତି ସେମାନଙ୍କର ପ୍ରତ୍ୟେକ ଜଣକୁ ମୁଁ ସାକ୍ଷ୍ୟ ଦେଇ କହୁଅଛି, କେହି ଯଦି ଏହି ସବୁ ସଙ୍ଗରେ ଯୋଗ କରେ ତେବେ ଏହି ପୁସ୍ତକରେ ଲିଖିତ କ୍ଲେଶ ଗୁଡ଼ିକ ଈଶ୍ୱର ତାହା ପ୍ରତି ଘଟାଇବେ। ପୁଣି କେହି ଯଦି ଏହି ଭାବବାଣୀ ପୁସ୍ତକର କୌଣସି ବାକ୍ୟ ଲୋପ କରେ ତେବେ ଈଶ୍ୱର ଏହି ପୁସ୍ତକରେ ଲିଖିତ ଜୀବନ ବୃକ୍ଷ ଓ ପବିତ୍ର ନଗରୀରେ ତାହାର ଅଂଶ ଲୋପ କରିବେ। କେଉଁ ବାକ୍ୟ ପରେ ପରମେଶ୍ୱର କହିଲେ ଯୋଗ କରିବ ନାହିଁ ଓ ଲୋପ କରିବ ନାହିଁ? ଏହା ଆତ୍ମା ଓ କନ୍ୟାଙ୍କ ବିଷୟରେ ସାକ୍ଷ୍ୟ ଦେବାର କିଛି ସମୟ ପରେ ଥିଲା, ଯେ କହନ୍ତି ଆସ। ଏହି ଦିନରେ କେଉଁ ଚର୍ଚ୍ଚରେ ଆତ୍ମା ଓ କନ୍ୟା ଦୁହେଁ କହନ୍ତି ଆସ? ଏହା ଆମ୍ଭମାନଙ୍କର ଚର୍ଚ୍ଚ ଅର୍ଥାତ୍ ଚର୍ଚ୍ଚ ଅଫ୍ ଗଡ୍। ଆତ୍ମା ଓ କନ୍ୟା ପ୍ରକଟ ହୁଅନ୍ତି
ଆଉ ଆମମାନଙ୍କୁ ସେହି ଜଳ ଦିଅନ୍ତି ଯାହା ମାନବ ଜାତିକୁ ଜୀବନ ଦେଇଥାଏ ହଁ ନା ମାନବ ଜାତିର ଜୀବନ ଓ ଉଦ୍ଧାରରେ ନେତୃତ୍ୱ କରିବା ପାଇଁ ପରମେଶ୍ୱର ସ୍ୱର୍ଗୀୟ ମାତାଙ୍କୁ ନୂତନ ନିୟମର ବାସ୍ତବିକତା ରୂପେ ପ୍ରକଟ କଲେ 그 새 언약은 ସେ ଆମମାନଙ୍କୁ ଜାଣିବାକୁ ଦେଲେ କି ନୂତନ ନିୟମ ହିଁ ନିୟମ ଅଟେ ଯାହାଦ୍ୱାରା ଆମେମାନେ ପାପ କ୍ଷମା ପ୍ରାପ୍ତ କରିପାରିବା 또그 ସେ ନିସ୍ତାର ପର୍ବକୁ ସେହି ଦିନ ରୂପରେ ସ୍ଥାପିତ କରୁଥାଇ 하나님의 ନୂତନ ନିୟମର ଘୋଷଣା କଲେ 허락받는 날 ଯେତେବେଳେ ଆମେମାନେ ପରମେଶ୍ୱରଙ୍କର ପବିତ୍ର ମାଂସ ଓ ରକ୍ତ ପ୍ରାପ୍ତ କରିପାରିବା ହଁ ନା 살과 ଯେବେ ଆମେମାନେ ଗୋଟିଏ ମାଂସ ଓ ରକ୍ତ ଭାଗ କରିଥାଉ ତେବେ ଆମେମାନେ ଗୋଟିଏ ପରିବାରର ସଦସ୍ୟ ହୋଇପାରିବା 혈연 ତେବେ ଆମେମାନେ ରକ୍ତ ଦ୍ୱାରା ସମ୍ବନ୍ଧିତ ହୋଇଥାଉ ହଁ ନା 그래서 ଏଥିପାଇଁ ଆମମାନଙ୍କ ପିତା ଆମମାନଙ୍କୁ ଏହା ବୁଝାଇବା ପାଇଁ ଜାଗ୍ରତ କଲେ 주시면서 새 언약이 କି ଏହି ସମ୍ବନ୍ଧ ନୂତନ ନିୟମ ଦ୍ୱାରା ସ୍ଥାପିତ ହୋଇଅଛି 계신다는 ଏବଂ ସ୍ୱର୍ଗୀୟ ମାତା ନୂତନ ନିୟମର କେନ୍ଦ୍ରରେ ଅଛନ୍ତି 주셨고 나조차 ସେ ଆମମାନଙ୍କ ନିମନ୍ତେ ଆପଣା ଶିକ୍ଷା ଦେଇଗଲେ ମୁଁ ମଧ୍ୟ ମାତାଙ୍କ ପାଳନ କରେ ଏଥିପାଇଁ ଆପଣ ସମସ୍ତଙ୍କୁ ଯେଉଁ ସ୍ଥାନକୁ ମାତା ଯାଆନ୍ତି ଶେଷ ପର୍ଯ୍ୟନ୍ତ ତାହାଙ୍କ ପାଳନ କରିବା ଉଚିତ ଏହି ଦାବି କି ଆମେମାନେ କେବଳ ପିତା ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବା ଉଚିତ ଆଉ ଏହି ଶିକ୍ଷଣ କି ଆମମାନଙ୍କୁ ପିତା ପରମେଶ୍ୱର ଓ ମାତା ପରମେଶ୍ୱର ଦୁହିଁଙ୍କ ଉପରେ ବିଶ୍ୱାସ କରିବା ଉଚିତ ଏହି ଦୁଇଟି ମଧ୍ୟରୁ କେଉଁ ଦାବି ସତ୍ୟରେ ବିଶ୍ୱାସର ସହିତ ସମ୍ବନ୍ଧିତ ଏବଂ କେଉଁଟି ମିଥ୍ୟାରେ ବିଶ୍ୱାସର ସହିତ ସମ୍ବନ୍ଧିତ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବା ପ୍ରକୃତ ବିଶ୍ୱାସ 믿는 ଯାହାଦ୍ୱାରା ଆମେମାନେ ପରମେଶ୍ୱରଙ୍କ ସନ୍ତାନ ହେବାର ଅନୁମତି ମିଳିପାରିବ 또참 ଏବଂ ସ୍ୱର୍ଗ ରାଜ୍ୟରେ ଅନନ୍ତ ଉଦ୍ଧାର ପାଇପାରିବା 신앙 아니겠습니까? ଆମ୍ଭମାନଙ୍କୁ 가지 ଶେଷ ପର୍ଯ୍ୟନ୍ତ ବିଶ୍ୱାସର ଏହି ପଥ ପାଳନ କରିବା ଉଚିତ ଯଦି ଆମେମାନେ ବାସ୍ତବରେ ଏହି ଅନୁଗ୍ରହପୂର୍ଣ୍ଣ ଯୁଗରେ ବଞ୍ଚୁଅଛୁ ଯେତେବେଳେ ଆମେମାନେ ସ୍ୱର୍ଗୀୟ ମାତାଙ୍କ ସହିତ ସାକ୍ଷାତ କରିପାରିବା ତେବେ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଏହି ବହୁମୂଲ୍ୟ ଶିକ୍ଷାକୁ କେବଳ ଆପଣା ପାଖରେ ରଖିବା ଉଚିତ ନୁହେଁ ମାତ୍ର ସେହି ସମସ୍ତଙ୍କ ସହିତ ଏହାକୁ ଭାଗ କରିବା ଉଚିତ ଯେଉଁମାନେ ଏହାକୁ ଜାଣନ୍ତି ନାହିଁ 하는 영혼 ଆଶା କରୁଥାଏ କି ସାମରିଆରେ ଓ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମଧ୍ୟ ପ୍ରଚାର କରି ଆମେମାନେ ଆପଣା ଆଖପାଖରେ ବହୁତ ଆତ୍ମାଙ୍କ ସହିତ ଉଦ୍ଧାରର ସୁଯୋଗ ଭାଗ କରିବା ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହିଁବି ଆପଣଙ୍କ ବହୁତ ବହୁତ ଧନ୍ୟବାଦ 감사합니다.